କଳିଙ୍ଗନଗର ପୁସ୍ତକ ମେଳା କଳିଙ୍ଗନଗର ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ପାଇଁ ଗୋଟିଏ ଅପୂର୍ବ ସୁଯୋଗ, ଯେମିତି ଆମେ ପୁସ୍ତକ ପ୍ରତି ପାଠ ପୁସ୍ତକଙ୍କର ଆଗ୍ରହ କରିବା ପାଇଁ ଗୋଟିଏ କର୍ମକର୍ତ୍ତାଙ୍କର ଗୋଟିଏ ଚେଷ୍ଟା, ଆଉ ଏଥିରେ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ପ୍ରକାର ତାଙ୍କର ପୁସ୍ତକ ନେଇ ଆସୁଛନ୍ତି, ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରଦର୍ଶିତ ହୋଇଛି, ଏ ଅଞ୍ଚଳର ଲୋକମାନେ ତାକୁ ଯଦି ଦେଖିବେ ସାଧାରଣ ଜନତା ବର୍ଗ ସମସ୍ତଙ୍କ ପାଇଁ ବିଭିନ୍ନ ଉତ୍ପାଦ ପୁସ୍ତକ ଅଛି, ତାକୁ ଦେଖିବେ ପଢ଼ିବେ ଜାଣିବେ, ଏବଂ ଆଗାମୀ ଦିନରେ ପୁସ୍ତକ ପ୍ରତି ଯେମିତି ଲୋକଙ୍କର ରୁଚି ରହିବ ସେଥିପାଇଁ ଯେଉଁ ଚେଷ୍ଟା ଚାଲିଛି ସେ ଚେଷ୍ଟା ପାଇଁ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଉଛି। ଆଶା କରୁଛି ଆଗାମୀ ଦିନରେ ପୁସ୍ତକ ମେଳା ଆମକୁ ବ୍ୟାପକ ହେବ, ଜନସାଧାରଣଙ୍କ ପାଖରେ ନିଶ୍ଚିତ ଭାବରେ ଆସିବ। ସାର୍, ଆଗାମୀ ଦିନରେ ଯେଉଁ ପାଠକ ପାଠିକାମାନଙ୍କୁ କ'ଣ ପ୍ରେରଣା ଦେବେ ସାର୍? ପୁସ୍ତକ ଆମର ସବୁଠୁ ବଡ଼ ବନ୍ଧୁ, କାରଣ ଆମେ ଯେମିତି ନିଜ ବନ୍ଧୁ ପ୍ରତି ସମୟରେ ସମୟ କାଢ଼ିପାରୁଛୁ, ସେଭଳି ପୁସ୍ତକ ପ୍ରତି ବି ଆମେ ସବୁବେଳେ ସମୟ କାଢ଼ିବା ଉଚିତ। ସିଏ ହିଁ ଆମକୁ ମାର୍ଗଦର୍ଶନ ଦେବ, ସିଏ ହିଁ ଆମର ଆବଶ୍ୟକତା ନିସଙ୍ଗତା ସବୁକିଛି ପୂରଣ କରିବା ପାଇଁ ପୁସ୍ତକ ଗୋଟେ ବଢ଼ିଆ ମାଧ୍ୟମ। ନିଶ୍ଚିତ ଭାବରେ ପୁସ୍ତକକୁ ଆମେ ମାଧ୍ୟମ କରି ନିଜ ଜୀବନକୁ ସଂଚାଳିତ କରିପାରିବା, ସୁସ୍ଥ ସମାଜ ଗଠନ ପାଇଁ ବି ପୁସ୍ତକ ଉପାଦ।